ମାଟି କିଣା ହଉଛି, ବାଣି କିଣା ହଉଛି, ଇଆଡେ ଛଣ ବି କିଣା ହଉଛି, ଯେହେତୁ କଳାକାର ପୋଷଣ କେହି ଦେଇପାରୁନାହାନ୍ତି। ଗଣେଶ ଠାରୁ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଏଇ କର୍ମ କରି ଚଳୁଛୁ। ଆଉ ଅନ୍ୟ କାମ ନା, ଏଇ ମୂର୍ତ୍ତି କାମ ଆମର ସବୁବେଳେ। ଓଡ଼ିଶାରେ ଆସିଲା ପାର୍ବଣ ଋତୁ। ଓଡ଼ିଶା କାହିଁ ସାରା ଭାରତ ବର୍ଷରେ ଆସିଲା ପାର୍ବଣ ଋତୁ। ପାର୍ବଣ ଋତୁ ଆରମ୍ଭ ହୁଏ ଗଣେଶ ପୂଜାରୁ। ଆପଣ ଯେକୌଣସି ପୂଜା କରନ୍ତୁ, ପ୍ରଥମେ କଳସଟିଏ ବସେ, ଯାହାକି ବିଘ୍ନନାଶକଙ୍କ ନାଁରେ ପୂଜା ହେଇଥାଏ। ସେମିତି ପାର୍ବଣ ଆରମ୍ଭ ହେଇଛି ଗଣେଶ ପୂଜାରୁ। ଗଣେଶ ପୂଜା ଆରମ୍ଭ ହେଲେ ଗଣେଶ ପୂଜା ଠାରୁ ପାର୍ବଣ ଋତୁ ଆରମ୍ଭ ହୋଇଥାଏ ଏବଂ ପାର୍ବଣ ଋତୁ ଶେଷ ହୁଏ ଯାଇ ସରସ୍ୱତୀ ପୂଜାରେ। ଏବେ ଆମ ପାଖରେ ଅଛନ୍ତି ଏଇ ପାର୍ବଣ ଋତୁରେ ଯେଉଁ କାର୍ଯ୍ୟ ଗଣେଶ ମୂର୍ତ୍ତି ତିଆରି ହେଉଛି, ସେଇ ଜଣେ କାରିଗର ଅଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚିଛୁ। କଟକ ଜିଲ୍ଲା ସାଲେପୁର ବ୍ଲକର ବାଲିଆ ଗ୍ରାମରେ। ସେଠି ଦେଖିବା ଜଣେ ବୟସ୍କ ଲୋକ ଅଛନ୍ତି, ଯିଏକି ସେ ପ୍ରତିବର୍ଷ ମୂର୍ତ୍ତି ତିଆରି କରନ୍ତି ଏବଂ ମୂର୍ତ୍ତି 50-60 ମୂର୍ତ୍ତି ବଡ଼ ବଡ଼ ମୂର୍ତ୍ତି କରି ବିଭିନ୍ନ ଅନୁଷ୍ଠାନକୁ ଦେଇଥାନ୍ତି, ସ୍କୁଲ କଲେଜ ମାନଙ୍କୁ ଦେଇଥାନ୍ତି ଏବଂ ସେ 8-10 ଜଣ କାରିଗର ରଖି ମଧ୍ୟ କାମ କରନ୍ତି। ଚାଲନ୍ତୁ ତାଙ୍କଠାରୁ ବୁଝିବା ଏ ବର୍ଷ ପାର୍ବଣ ଋତୁ ଆରମ୍ଭରୁ ସେ କିଭଳି କେତେ ପ୍ରକାର ମୂର୍ତ୍ତି କରିଛନ୍ତି ଏବଂ କେତୋଟି ମୂର୍ତ୍ତି କରିଛନ୍ତି ଏବଂ କେତେ ଜଣ କାରିଗର ଲଗେଇଛନ୍ତି। ଆପଣଙ୍କୁ ଓଡ଼ିଶା ଭାସ୍କରରୁ ସ୍ୱାଗତ। ଆପଣଙ୍କ ନାଁ କ'ଣ? ବାସୁଦେବ ବେହେରା, ଘର ବାଲିଆ ଶଙ୍କରପୁର। ଆପଣଙ୍କ ବୟସ କେତେ ହେଲାଣି? 56 ବର୍ଷ। 56 ବର୍ଷରେ ଆପଣ ବର୍ତ୍ତମାନ ଯୁବ ସୁଲଭ 56 ଏଇ 76 ବର୍ଷରେ ଏଇ ଯୁବ ସୁଲଭ ହିସାବରେ ଯେଉଁ କାମ କରୁଛନ୍ତି, ରଙ୍ଗ ଦେଉଛନ୍ତି, ଏ କେତୋଟି ମୂର୍ତ୍ତି ଏ ବର୍ଷ ଅର୍ଡର ଅଛି? ମୋର ଅଛି 40-50ଟା ଖଣ୍ଡେ, ଛୋଟ ବଡ଼। ଆଉ କେତେ ଜଣ କାରିଗର ରଖିଛନ୍ତି? 4-5 ଜଣ, 5-6 ଜଣ ରଖି। ଆଉ କେମିତି କ'ଣ ରଙ୍ଗ ଫଙ୍ଗ ଏ ବର୍ଷ ଚାହିଦା କେମିତି କ'ଣ? କୁହନ୍ତୁ ନାହିଁ ସେ କଥା, ଯେଉଁ ରଙ୍ଗ ରେଟ୍ ଆଉ କୁହନା। ମାନେ ଆମେ ଦଶହରା ବେଳେ ଗଲା ବର୍ଷ କିଣିଥିଲୁ, କାର୍ତ୍ତିକେଶ୍ୱରରେ କିଣିଥିଲୁ, ଆର ଡବଲ କିଣା। ପାର୍ବଣ ଋତୁ ଆରମ୍ଭ ହୁଏ ଗଣେଶ ପୂଜାରୁ, ତା ପୂର୍ବରୁ ପଡ଼େ ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ କେତେ ମେଢ଼ କରିଛନ୍ତି? ଖୁଦୁରୁକୁଣୀ ଛୋଟ ବଡ଼ ବି 5-6ଟା ହେଇଛି, ଛୋଟ 100 ଖଣ୍ଡ ହେଇଛି। ଆଉ ଏଇ ଯେଉଁ ଗଣେଶ ପୂଜାରୁ ପାର୍ବଣ ଋତୁ ଆରମ୍ଭ ହେଲା, ଆପଣ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ ମାନଙ୍କୁ ବିଭିନ୍ନ ପ୍ରକାର ମୂର୍ତ୍ତି, କ'ଣ କ'ଣ ମୂର୍ତ୍ତି ସବୁ ତିଆରି କରନ୍ତି? ଆମର ସିଜିନ୍ କାମ ହେଉଛି ଭାଲୁକୁଣୀ, ଗଣେଶ, ବିଶ୍ୱକର୍ମା, ଦୁର୍ଗା, ଲକ୍ଷ୍ମୀ, କାଳୀ, କାର୍ତ୍ତିକେଶ୍ୱର, ମାଣବସା ଲକ୍ଷ୍ମୀ, ସରସ୍ୱତୀ ପୂଜା ଶେଷ। ଏଇ ଯେଉଁ ମୂର୍ତ୍ତି ସବୁ କରିଛନ୍ତି, କେତେ ଉଞ୍ଚ, କେତେ ହାଇଟ୍, କେତେ ଛୋଟ ଠାରୁ ବଡ଼ କେତେ ହାଇଟ୍ ପର୍ଯ୍ୟନ୍ତ ଅଛି? 2 ଫୁଟ ଅଛି, 5 ଫୁଟ ଅଛି, ଆଉ 7 ଫୁଟ ଅଛି, ଆଉ 4 ଫୁଟ ଅଛି। ଯିଏ ଯେମିତିଆ ଅର୍ଡର କଲା ସେଇ ହିସାବରେ କରାଯାଏ। ଆଉ ଗୋଟେ ମୂର୍ତ୍ତି ପିଛା କେତେ ଟଙ୍କା ଖର୍ଚ୍ଚ ହୁଏ ଆଉ କେତେ ଟଙ୍କାରେ ବିକ୍ରି ହୁଏ? ବିକ୍ରି 4,000, 5,000, 3,000, 2,000, 8,000 କାମ ନେଇକିରି। ଆଉ ଆପଣ ଏ ବର୍ଷ କେତେ ପ୍ରକାର ମୂର୍ତ୍ତି କରିଛନ୍ତି? କିନ୍ତୁ ବର୍ଷା ସିଜିନରେ ବର୍ଷାରେ କାମ କରିହେଲାନି, ବିଶେଷ ମୂର୍ତ୍ତି ଗୁଡ଼ା ଓଦା ହେଇଗଲା, ମାଟି ଶୁଖିଲାନି, ତଥାପି 4 ଫୁଟ 5 ଫୁଟ ଏମିତିଆ କରିଛି। କେତୋଟି ମୂର୍ତ୍ତି କରିଛନ୍ତି ଏ ବର୍ଷ? ହଁ 30-40ଟା ଖଣ୍ଡେ ହବ। ଆଉ ବର୍ତ୍ତମାନ ଶେଷ ସ୍ପର୍ଶ ଦେବାକୁ ଯାଉଛନ୍ତି, ଆଉ କିଛି ଦିନ ପରେ ଗଣେଶ ପୂଜା, ଏସବୁ କାମ ସରିବ? କ'ଣ ହେଉଛି, ବହୁତ କଷ୍ଟ ହେଉଛି। ଆଉ ଯେଉଁ ମିସ୍ତ୍ରୀମାନଙ୍କୁ କହୁଛେ, ସିଏ ଖଣ୍ଡେ ଅଧେ ଧରିଛନ୍ତି, ସିଏ ଆସିବାକୁ ଟିକେ କଷ୍ଟ। ଚାଲିଛି ତ କାମ। ଆଉ କ'ଣ କହିବେ, କେମିତି କ'ଣ ମୂର୍ତ୍ତି ବଞ୍ଚୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି? ଅନ୍ୟ କାମ ନା, ଏଇ ମୂର୍ତ୍ତି କାମ ଆମର ସବୁବେଳେ। ଆଉ ଏଇ ଜୀବିକା ଚାଲିଛି। ଆଉ ମୂର୍ତ୍ତି ସିଜିନ୍ କାମ ଆସିଲେ ଗଣେଶ ଠାରୁ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଏଇ କର୍ମ କରି ଚଳୁଛୁ। ଆଉ ସରକାର ତରଫରୁ କିଛି ଏପର୍ଯ୍ୟନ୍ତ ନାହିଁ। ସାର୍ଟିଫିକେଟ୍ ମିଳିଛି, CL କପ୍ ମିଳିଛି, ସବୁ ମିଳିଛି। ଆଉ ବହୁତ ଜାଗାରେ ମିଟିଂ ଆଟେଣ୍ଡ କରୁଛୁ, କାର୍ଡ଼ ପତ୍ର, କାଗଜ ପତ୍ର ଫାଇଲ୍ ବି ଥୁଆ ହେଇଛି। କେହି ସରକାର ଆ ବିଷୟରେ ତନ୍ନ ନେଉନାହାନ୍ତି। ଏଇଠି କଳାକାରମାନେ ସବୁ ପାଇଗଲେଣି, କାମ କରୁନାହାନ୍ତି, କିନ୍ତୁ ଆମେମାନେ କାମ କରି ଶହ କାମ କରୁଛୁ, ଏଠି ଆମକୁ କିଛି ନାହିଁ। ଘର ମୂର୍ତ୍ତି କାରିଗରର ଘରେ ପରିବାର ଯେତେ ଜଣ ଅଛନ୍ତି ସମସ୍ତେ ଲାଗି ପଡ଼ିଛନ୍ତି ଏଇ ପାର୍ବଣ ଋତୁରେ ତାଙ୍କର ବ୍ୟବସାୟୀ ପାଇଁ ଏବଂ ମୂର୍ତ୍ତି କାରିଗର ସମସ୍ତେ ବର୍ତ୍ତମାନ କିଏ ରଙ୍ଗ ଦେବାରେ ବ୍ୟସ୍ତ, କିଏ ମୂର୍ତ୍ତିର ଶେଷ ସ୍ପର୍ଶ ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି ଏବଂ ସମସ୍ତେ ତା କାର୍ଯ୍ୟରେ ଲାଗିଛନ୍ତି। ସେମିତି ତାଙ୍କ ଘରର ମହିଳା ଯିଏ ଅଛନ୍ତି, ତାଙ୍କ ସ୍ତ୍ରୀ, ସିଏ ବି ରଙ୍ଗ ଦେଉଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝିବା, ଏ ରଙ୍ଗ ଦେବା ଏବଂ ଠାକୁର ତିଆରି କରିବା ସେ ତାଙ୍କ ବାପ ଘରୁ ଶିଖିଥିଲେ ନା ଶାଶୁ ଘରେ ଆସି ତାଙ୍କୁ ସାହାଯ୍ୟ ଲାଗି କେବଳ କାମ କରୁଛନ୍ତି?
ओडिशा भास्कर स्वागत आपण परिचय दे मो ना क्रांति बेहरा घर घर शंकरपुर आपण ए जो मूर्ति रंग दउचंदी बापर करथले ना इतिहास करथले नहीं बाप घर शिखिली कोन कोन सब काम शिखिथले हाँ सब मूर्ति कर दियंती मु सब रंग कलर करे केतोटी मूर्ति ए वर्ष आपण क्रिएट करथले रंग दउचंदी मु छोट रु बड़ तो होइचंती छोट सब होइचंती 200 से 300 हम सब होइचंती मूर्ति केते टंका रु केते टंका पर्यंत 20 टंका रु 20000 पर्यंत अछंती आपण जो मूर्ति व्यवसाय करजंती एवं ए सब कोठी कोठी जाय हाँ कटक जाए भुवनेश्वर जाए सब बेपार मूर्ति काम करी आपण परिवार पूरा प्रतिपोषण हो आज्ञा नहीं है पारनी जहाँ बेले जेहेतु आम व्यवसायी गोटा अच्छी से तो करती एडे सब रेट भी है रंग रेट सब किना हो माटी किना होची बाणी किना होची एडे छण भी किना होची जेहेतु कलाकार पोषण कई दे पारना तथापि आपण एथरे खुशी अछन हाँ खुशी अच्छी आपण देखुतले बालिया ग्राम रे जो मूर्ति कारीगर अछंती से माने तांको पेट पाटणा पई दिन राति परिश्रम करी पार्वण ऋतु रे विभिन्न अनुष्ठान मानंगु मूर्ति जोगाई थांती किंतु तांको कथा बुझुची कि जो मूर्ति गोटी के तैयारी करछन माटी किणा ठारू आरंभ करी रंग ए वर्ष डबल रेट एवं गोटे मूर्ति बिकुचंती जेतिकी टंका ता पारिश्रमिक तांको वर्ष जाकर तांकर घरर चलिया बहुत कष्ट तेणुक से सरकार को भी विषय भी अनुरोध कर सर्टिफिकेट दौरान सब कर कलाकार भत्ताटे जो दौरान ताकू जदि समस्त को दि जाता एवं मूर्ति कारीगर प्रति जदि किसी सरकार तरफ सहयोग आसंता तब ये मूर्ति कारीगर बंची पारते आगू को देखा सरकार एक प्रति कौन कार्यानुष्ठान ग्रहण कर प्रति कौन साहाय्य सहानुभूति हाथ बढ़ाऊँ। कटक जिला सालेपुर अम्यरंजन विश्वाल ओडिशा भास्कर। जातक विचार एवं गृहर वास्तु जनित समस्यार समाधान पाई जोगाजोग करंतु ज्योतिर्वेद वास्तुवेद श्री मानस चंद्र नायक। जोगाजोग करंतु 9438 481748।